ଆଜି ଅଟୋବାଲା ସହ ଦେଖା ନ ହେଇଥିଲେ ଯେ ଆମର କ'ଣ ହେଇଥାନ୍ତା ଆଉ ଏ ଗୁଗୁଲ୍ ମ୍ୟାପ୍ ଦେଖି ଗଲାବେଳେ କ'ଣ ଅସୁବିଧା ହେଲା, କହୁଛି ଶୁଣନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଥିଲା ଆମର ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଆଉ ଲୋକେସନ୍ଟି ହେଉଛି ଆମ ଟାଟାରେ। ସେଥିପାଇଁ ଆମେ ଜଲ୍ଦି ରେଡ଼ି ହେଇ ବାହାରି ଯାଇଥିଲୁ। ଯେହେତୁ ବହୁତ ଦୂର ରାସ୍ତା, ତ ଆମେ ଗୁଗୁଲରେ ଲୋକେସନ୍ ଦେଖିକି ଯାଇଥିଲୁ, ତ ଭୁଲରେ ଅଲଗା ରାସ୍ତାରେ ଚାଲିଗଲୁ। କିନ୍ତୁ ଠିକ୍ ସମୟରେ ଜଣେ ଅଟୋବାଲାଙ୍କ ସହ ଦେଖା ହେଇଗଲା ଆଉ ସେ ଆମକୁ ଠିକ୍ ରାସ୍ତା ଦେଖାଇ ଦେଇଥିଲେ। ଆଉ ତାପରେ ଆମେ ଦୀର୍ଘ ସମୟର ଅନ୍ତ ଘଟେଇକି ପହଞ୍ଚିଗଲୁ ଆମ ବ୍ରାଇଡ଼ଙ୍କ ପାଖରେ। ତ ପ୍ରଥମେ ଆମକୁ ଟିକେ ଜଇଁ ଚର୍ଚ୍ଚା କରିଦେଇଥିଲେ, ତାପରେ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମ କାର୍ଯ୍ୟକ୍ରମ। ଆଉ ସେଇ ଭିତରେ କିଛି ମହାନ ସ୍ତ୍ରୀ ଲୋକ ଆସିକି ଆମ ସହ ଏମିତି କଥାବାର୍ତ୍ତା ହେଲେ ଯେ ମୋତେ ଲାଗିଲା ମୁଁ ପୃଥିବୀ ନୁହେଁ, ମଙ୍ଗଳ ଗ୍ରହକୁ ଚାଲିଯାଇଛି ବୋଲି। କାହିଁକିନା ତାଙ୍କର ଅଧେ କଥା ହିଁ ମୁଁ ବୁଝିପାରୁନଥିଲି, ଯେହେତୁ ସେମାନେ ବେଙ୍ଗଲୀରେ କଥା ହେଉଥିଲେ। ତ ଏଠି ଆମର ଷ୍ଟାର୍ଟ ହେଇଥିଲା ମେକଅପ୍। ଆଉ ମେକଅପ୍ ଷ୍ଟାର୍ଟ ହେବା ପରେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି ହେୟାର ଷ୍ଟାଇଲ୍। ଯେହେତୁ ଗୋଟେ ଛୋଟିଆ ରୁମ୍ ଦେଇଥିଲେ, ତ ଆମକୁ କାମ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ସେ ଯାହା ବି ହେଉ, ଆମେ ଆଡ଼ଜଷ୍ଟ କରିକି ସବୁ କାମ ସାରି ଦେଇଥିଲୁ। ଆଉ ଏଠି ଷ୍ଟାର୍ଟ କରିଥିଲୁ ଆମେ ବ୍ରାଇଡ଼ଙ୍କର କଲିକା। ଯେହେତୁ କୁମକୁମରେ ହେଉଥିଲା, ତ ଛୋଟବେଳର ସ୍ମୃତି କିଛି ମନେ ପଡ଼ିଗଲା। ଆଉ ଟୁଇର ମୁହଁର ଅବସ୍ଥା କିଛି ଏମିତି ଥିଲା, କାହିଁକିନା ସେ କାମ କରିବା ପାଇଁ ଥକି ଯାଇଛି। ତ ଇଏ ହେଉଛି ଆମ ବ୍ରାଇଡ଼ଙ୍କର ଫାଇନାଲ୍ ଲୁକ୍। ତ ଆମ ବ୍ରାଇଡ଼ଙ୍କର ଲୁକ୍ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବ୍ରାଇଡ଼ଙ୍କ ଲୁକ୍ ଭଲ ଲାଗୁଛି, ତେବେ ନିହାତି ଭିଜିଟ୍ କରିବେ ସାଇନ୍ ଆଣ୍ଡ ଗ୍ଲୋ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।